ନମସ୍କାର ସାଙ୍ଗମାନେ, ଆଜି ଗୁରୁବାର। ଆଜି କିଛି ରୁଟି ସେକାସେକି ହେବନି, ସେଥିପାଇଁ ଆଜି ସକାଳୁ ଆଉ ରାତିରେ ଆମେ ପରଟା କରିକି ଖାଇଛୁ। ଆଜି ଏଇଟା ଆମର ଆଳୁ ପରଟା। ମୁଁ ଏମିତି ସଜେଇକି ଦିଏ ବଟର ଛୋଟ ଛୋଟ ପିସ୍ କରିକି। ଯାହାକୁ ଦରକାର ସେ ବଟର ସହିତ ଖାଇବ, ଯାହାକୁ ଦରକାର ସେ ଦହି ସହିତ ଖାଇବ। ଆପଣମାନଙ୍କୁ କେଉଁ ପରଟା ପସନ୍ଦ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ ପାଇଁ ନା ପରଟା ବହୁତ ପ୍ରକାରର ଥାଏ: ଆଳୁ ପରଟା, ମୂଳା ପରଟା, କୋବି ପରଟା, ଜୁଆଣି ଆଉ ଲୁଣ ଲଙ୍କା ପରଟା, ଲଚ୍ଛା ପରଟା, ବହୁତ ପ୍ରକାରର ପରଟା ଥାଏ। ମୋର ସବୁଠୁ ଫେଭରେଟ୍ ହେଉଛି ଆଳୁ ପରଟା ଆଉ ପନିର ପରଟା। ପନିର ପରଟା ମୁଁ ଏଠି କରେନି, କ'ଣ ପାଇଁ ଏଠି ପନିର ମିଳିବା ବହୁତ କଷ୍ଟ। ସେଥିପାଇଁ ମୁଁ ଆଳୁ ପରଟା ଏଠି ଟିକେ କରେ। କେବେ ମୁଁ ଯେତେବେଳେ ଇଣ୍ଡିଆକୁ ଯାଏ, ମୁଁ ସେତେବେଳେ ପନିର ପରଟା ବହୁତ ସାରା କରିକି ଖାଏ। ଆପଣମାନେ ଏମିତି ଦୁଇଟା ରୁଟିକୁ ବେଲିକି ମଝିରେ ଷ୍ଟଫିଂ ଦିଅନ୍ତି ନା ଏମିତି ପୁର ଭଳିଆ ପୂରେଇକି ତାକୁ ବେଲିକି କରନ୍ତି, ମୋତେ ନିହାତି ଭାବରେ ଜଣାଇବେ। ନୂଆ ନୂଆ ମୁଁ ଯେତେବେଳେ ବାହା ହେଇକି ଆସିଥାଏ, ଆମ ଘରେ ସବୁଦିନ ପରଟା ହୁଏ। ସକାଳୁ, ସନ୍ଧ୍ୟା ଆଉ ବିଭିନ୍ନ ଭିନ୍ନ ପ୍ରକାର ପରଟା ହୁଏ। ଗୋଟେ ଦିନ ମୁଁ ବ୍ୟସ୍ତ ହେଇକି ମୋ ଶାଶୁଙ୍କୁ କହିଲି, "ଆଜି ମୁଁ ପରଟା ଖାଇବିନି, ବହୁତ ଗ୍ୟାସ୍ ହେଉଛି, ମୁଁ ଆଜି ପରଟା ଖାଇବିନି।" ମୋ ଶାଶୁ କହୁଛନ୍ତି, "ହଉ ତାହେଲେ ଠିକ୍ ଅଛି, ଜୁଆଣି ଆଉ ଲୁଣ ପକେଇକି ତୋ ପାଇଁ ପରଟା କରିଦେଉଛି, ତୁ ଚା ସହିତ ଖାଇଦେ।" ମୁଁ କହିଲି, "କି କଥା, ପୁଣି ପରଟା?" ମୁଁ ସେଦିନଠୁ ମୋର ଭାତ ଡାଲମା ମୁଁ ମୋର କରିକି ଖାଏ। ମୁଁ ଆଉ ସେ ପରଟା ଉପରେ ଭରସା ମୋର ତୁଟି ଯାଇଥିଲା। ଏବେ ଆମେ ଦ୍ୱିପହରେ କରିଛୁ ଭାତ, ଡାଲି ଆଉ ଗୋଟେ ଚିଲି ଚଣା। ଚିଲି ଚଣା ମୋତେ ବହୁତ ପସନ୍ଦ। ମୋ ଝିଅ ବି ଭାତ ଡାଲି ଖାଇବନି, ଖାଲି ଚିଲି ଚଣା ଖାଇକି ଉଠିକି ପଳେଇବ। ଆଉ ତା ପାଇଁ ମୁଁ ସେ ଭାତ ଡାଲି ମୁଁ ଯେତେ କରିକି ରଖେ, ସେ ତାର ଚିଲି ଚଣା ଖାଇକି ଉଠିକି ପଳେଇବ। କିନ୍ତୁ ମୁଁ କୌଣସି ଜିନିଷରେ ଲଙ୍କା ପକାଏନି। ନା ଚିଲି ଥିବ, କିନ୍ତୁ ସେଥିରେ ମୁଁ ବିଲକୁଲ ବି ଲଙ୍କା ପକାଏନି। କାଲି ମୋର ଅଫିସ୍ ଯିବାର ଅଛି, ସେଥିପାଇଁ କି ମୁଁ ଆଉ କିଛି ଆଜି ବିଶେଷ କୁଆଡ଼େ ବାହାରକୁ ଆମେ ଯାଇନୁ କି ମୁଁ ବାହାର କୌଣସି ବି ଭିଡ଼ିଓ ମୋ ପାଖରେ ଆଉ ନାହିଁ। ତେଣୁ ଆମେ ଘରେ ହିଁ ଯାହା ଭାତ, ଡାଲି, ଚିଲି ଚଣା ଖାଇ ଦେଇଛୁ। ରାତିରେ ସେଇ ପରଟା ମୁଁ ଖାଇଛି। ଆଉ କିଛି ଆମେ ବାହାର ଭିଡ଼ିଓ ମୁଁ ରଖିନି। ତେଣୁ ଆଜିର ଭିଡ଼ିଓ ବହୁତ ହି ସିମ୍ପଲ୍ ଅଛି। କାଲି ମୁଁ ଅଫିସ୍ ଯିବି, ତେଣୁ କାଲିରେ ବହୁତ ସାରା ଭିଡ଼ିଓ ମୁଁ ଆଣିବି। ଆଉ ରାତିରେ ଶୋଇବା ପୂର୍ବରୁ ମୁଁ ମୋ ଭଉଣୀ ସହିତ ଭିଡ଼ିଓ କଲ୍ରେ କଥା ହେଇକି ମୋର ଭିଡ଼ିଓ ଏଣ୍ଡ କରିବି। ଆଉ ଏଇଟା ଭାରି ମଜାଳିଆ ଜିନିଷ, କାମ ବି ହେଉଥିବ, ଗପ ବି ଚାଲିଥିବ, ବିଭିନ୍ନ ପ୍ରକାର ଚୁଗୁଲି ବି ଚାଲିଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।